ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ସେବତୀ ବାହାଲ ସିଦ୍ଧି ଟୁପରି ଜଙ୍ଗଲର ଏକ ମହୁଳ ଗଛରେ ଜଣେ ଅପରିଚିତ ବ୍ୟକ୍ତିର ଗଳିତ ଶବ ଝୁଲନ୍ତା ଅବସ୍ଥାରେ ଠାବ। କିଛି ଗାଈ ଚରାଳି ଆଜି ଅପରାହ୍ନ ପ୍ରାୟ 5:30 ସମୟରେ ଜଙ୍ଗଲରୁ ଗାଈ ଚରାଇ ଫେରୁଥିବା ବେଳେ ଗନ୍ଧବାରି ଏହାକୁ ଠାବ କରିବା ସହ ସ୍ଥାନୀୟ ଗ୍ରାମରକ୍ଷୀଙ୍କୁ ଜଣାଇଥିଲେ। ଗ୍ରାମରକ୍ଷୀ ଘଟଣାସ୍ଥଳରେ ପହଞ୍ଚି ସଦର ପୋଲିସକୁ ଅବଗତ କରାଇଥିଲେ। ସଦର ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ଆଜି ରାତି ହୋଇଯାଇଥିବାରୁ ଆସନ୍ତାକାଲି ଶବକୁ ଗଛରୁ ତଳକୁ ଅଣାଯିବ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତି କେବେଠାରୁ ମରିଛନ୍ତି, ତାହା ଜଣାପଡ଼ିନଥିବା ବେଳେ କେତେକ ଏହାକୁ ହତ୍ୟା ବୋଲି ସନ୍ଦେହ କରିଛନ୍ତି। ମୃତ ବ୍ୟକ୍ତି ଜଣକ ଦିନ ମଜୁରିଆ ବର୍ଗର ହୋଇଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରିବା ସହ ସବୁ ଦିଗରୁ ତଦନ୍ତ ଜାରି ରଖିଛି। ତେବେ ଏହା ଆତ୍ମହତ୍ୟା କି ହତ୍ୟା, ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ତଦନ୍ତକାରୀ ପୋଲିସ ଅଧିକାରୀ କହିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।